ପିଲାମାନେ ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରି ଶବ୍ଦ ଗଠନ କରିବା ପାଇଁ ଶିଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ହରେ ଅମୃତଭଣ୍ଡା, ଆରେ ଆମ୍ବ, ହର୍ଷଇରେ ଇଟା, ଦୀର୍ଘଇରେ ଇସ, ହର୍ଷଉରେ ଉମା, ଦୀର୍ଘଉରେ ଉନ, ହର୍ଷରୁରେ ଋଣ, ଦୀର୍ଘରୁରେ ଋଷି, ଏରେ ଏମୁ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ, କରେ କାଜୁ, ଖରେ ଖଟ, ଗରେ ଗାଈ, ଘରେ ଘୋଡ଼ା, ଚରେ ଚମରି ଗାଈ, ଛରେ ଛେଳି, ଜରେ ଜେବ୍ରା, ଝରେ ଝିଟିପିଟି, ଟରେ ଟମାଟୋ, ଠରେ ଠେକୁଆ, ଡରେ ଡଙ୍ଗା, ଢରେ ଢୋଲ, ତରେ ତରଭୁଜ, ଥରେ ଥଳି, ଦରେ ଦୋଳି, ଧରେ ଧନୁ, ନରେ ନଡ଼ିଆ, ପରେ ପାରା, ଫରେ ଫୁଲକୋବି, ବରେ ବାଘ, ଭରେ ଭାଲୁ, ମରେ ମଇଁଷି, ଜରେ ଜ, ରରେ
ରସୁଣ ତାଲବ୍ୟ ସରେ ଶୁଆ ମୂର୍ଧନ୍ୟ ସରେ ଷଣ୍ଢ ଦନ୍ତ ସରେ ସିଂହ ହରେ ହରିଣ କ୍ଷରେ କ୍ଷେତ ଲରେ ଲତା। ପିଲାମାନେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।